ସଭାର ଆୟୋଜନ କରାଯାଇଛି। ଏହି ସତ୍ସଙ୍ଗ ସଭାର ବରଣ୍ୟ ସଭାପତି ମହୋଦୟ, ମଞ୍ଚାସୀନ ଯୋଗୀ ଯୋଗାଚାର୍ଯ୍ୟ ଓ ମୋର ସମ୍ମୁଖରେ ବସିଥିବା ବୟୋଜ୍ୟେଷ୍ଠ ମୁନି, ମୁନିମତୀ, ମୁନିକୁମାର ଓ ମୁନିକୁମାରୀମାନଙ୍କୁ ମୋର ସପ୍ରେମ ଜୟଛି। ପାତଞ୍ଜଳି ମୁନି ଯୋଗ ଦର୍ଶନର ପ୍ରଣେତା। ସେ ଯୋଗର ନିୟନ୍ତ୍ରଣ କରିବା ନିମନ୍ତେ ଲେଖିଛନ୍ତି, ଯୋଗଃ ଚିତ୍ତବୃତ୍ତି ନିରୋଧଃ। ଚିତ୍ତର ବୃତ୍ତିଗୁଡ଼ିକର ନିୟନ୍ତ୍ରଣକୁ କୁହାଯାଏ ଯୋଗ। ଯୋଗ ଦୁଇ ପ୍ରକାରର, ଅନ୍ତରଙ୍ଗ ଓ ବହିରଙ୍ଗ। ଯୋଗର 8 ଅଙ୍ଗ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଯମ ନିୟମକୁ ବହିରଙ୍ଗ ଯୋଗ ଏବଂ ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧିକୁ ଅନ୍ତରଙ୍ଗ ଯୋଗ ବୋଲି କହନ୍ତି। ଯମର 5 ବିଭାଗ, ଅହିଂସା, ସତ୍ୟ, ଅସ୍ତ୍ୟ, ବ୍ରହ୍ମଚର୍ଯ୍ୟ ଓ ଅପରିଗ୍ରହ। ନିୟମର 5 ବିଭାଗ, ଶୌଚ, ସନ୍ତୋଷ, ତପଃ, ସ୍ୱାଧ୍ୟାୟ ଓ ଈଶ୍ୱର ବନ୍ଧନ। ମଣିଷ ହେଉଛି ଭଗବାନ। ମଣିଷ ଏହାରି ଉପରେ ମୁଁ ଏକ ମୋର ଛୋଟ ବେଳର ଅନୁଭୂତିକୁ କହିବି। ଦିନକର ଘଟଣା। ମୁଁ ଯେବେ ଛୋଟବେଳେ ଅଙ୍ଗନବାଡ଼ି କେନ୍ଦ୍ରକୁ ପାଠ ପଢ଼ିବାକୁ ଯାଉଥିଲି, ଆମ ଅଙ୍ଗନବାଡ଼ି ଦିଦିଙ୍କ ଘର ଆଗରେ ଥିବା ଚଉରାକୁ ସେ ଦିନେ ପୂଜା କରିବାକୁ ଗଲେ। ହାତରେ କଳସ, ଧୂପ, ଦୀପ ନେଇ ସେ ପୂଜା କରିବାକୁ ଗଲେ। ମୁଁ ତାଙ୍କ ପଛେ ପଛେ ଚଉରାକୁ ଜୋତା ପିନ୍ଧି ଉଠିଗଲି। ଦିଦି ମୋତେ ଦେଖି ତାଗିଦ କରି କହିଲେ, ସ୍ୱସ୍ତିକା, ତମେ କ'ଣ କଲ? ତଳକୁ ଯାଅ। ତାପରେ ମୁଁ ସେଠୁ ଚିନ୍ତା କରି କହିଲି, ଦିଦି, ଏ ମଣିଷ ହେଉଛି ଭଗବାନ। ଏ ଚଉରାଟିକୁ ତ ମଣିଷ ତିଆରି କରିଛି। ଚଉରାଟି ଯେଉଁଥିରେ ତିଆରି ହୋଇଛି ସେ ହେଉଛି ଇଟା, ବାଲି, ଗୋଡ଼ି, ପଥର, ସିମେଣ୍ଟରେ। ଆପଣ କେମିତି ଏକୁ ଭଗବାନ ବୋଲି କହୁଛନ୍ତି? ମଣିଷ ହେଉଛି ଭଗବାନ। ଆପଣ କେମିତି ଏକୁ ଭଗବାନ ବୋଲି କହୁଛନ୍ତି? ଶିବମୁନି ବିଜ୍ଞାନକୁ ପ୍ରାଧାନ୍ୟ ଦେଇଛନ୍ତି। ବିଜ୍ଞାନ କହୁଛି, ଯାହାର ଜୀବନ ଅଛି ସେ ଜୀବ, ଯାହାର ଜୀବନ ନାହିଁ ସେ ନିର୍ଜୀବ। ତ ଆପଣ କେମିତି ଏକୁ ଭଗବାନ ବୋଲି କହୁଛନ୍ତି? ଦିଦି, ଆପଣ ଯେଉଁ କଳସରେ ପାଣି ନେଇ ତୁଳସୀ ଗଛ ମୂଳେ ଦେଉଛନ୍ତି, ସିଏ ସମାଜର ଉପକାରରେ ଲାଗୁଛି। ତା ଗଛ ମୂଳରେ ଦିଅନ୍ତୁ, କିନ୍ତୁ ଏ ଚଉରାଟି ହେଉଛି ଜଡ଼। ଆପଣ ଏକୁ କେମିତି ଭଗବାନ ବୋଲି କହି ପୂଜା କରୁଛନ୍ତି? ସେଠୁ ଦିଦି ଭାବି କହିଲେ, ବା ସ୍ୱସ୍ତିକା, ତୋର ବହୁତ ବୁଦ୍ଧି ଅଛି। ଏତିକି କହି ମୁଁ ମୋର ପିଲାଦିନର ଅନୁଭୂତିକୁ ଶେଷ କରୁଛି। ସପ୍ରେମ ଜୟ।